କ୍ଷେତରେ ଖିଲିଖିଲି ହସୁଛି କାନ୍ଦୁଲ ଫୁଲ, ନୃତ୍ୟ ଗୀତରେ ମସଗୁଲ ଆଦିବାସୀ। ରାୟଗଡ଼ା ଜିଲ୍ଲା ଗୁଣୁପୁର ଅଞ୍ଚଳରେ ହଳଦୀ ଓ ନାଲି ରଙ୍ଗ ଫୁଲର ସମ୍ଭାର। ଫୁଲକୁ ଦେଖି ଏବେ ଖୁସିରେ ମସଗୁଲ ହୋଇ ଉଠିଛନ୍ତି ଆଦିବାସୀ ଭାଇ ଭଉଣୀମାନେ। କେବଳ କାନ୍ଦୁଲ ନୁହେଁ, ଶିମ୍ବ, ମୁଗ, ବିରି ଭଳି ଅନେକ ଶସ୍ୟ ଜାତୀୟ ଫସଲ ଏବେ ନୂଆ ଅମଳ ପାଇଁ ପ୍ରସ୍ତୁତ ହୋଇଛି। ବର୍ଷଯାକର ପରିଶ୍ରମର ଫଳସ୍ୱରୂପ ଏହି ନୂତନ ଫୁଲ ଫଳକୁ ଦେଖି ଚଳଚଞ୍ଚଳ ହୋଇଉଠିଛି ବିଭିନ୍ନ ଆଦିବାସୀ ଗାଁ। ପୂର୍ବରୁ ସେ ନିୟମ ଅଛି, ସେ କାମ ଆମେ କରୁଛୁ ମାସେ ପାଇଁ। ନାଚ ଗୀତ ଆଉ କୁଣିଆ ବନ୍ଧୁ ସବୁ ଡାକିକି ପିଠାପଣା କରୁଛୁ। ଫୁଲ କଛି ଫଳ ହେଲା ଯେ ମାସେ ପର୍ଯ୍ୟନ୍ତ ନାଚ ଗୀତ ହବ। ନିଜର ପରମ୍ପରାକୁ ବଜାୟ ରଖିଥିବା ଆଦିବାସୀମାନେ ପାରମ୍ପରିକ ବାଦ୍ୟ ଢାମ୍ପ ତୁଡ଼ୁମ ଚାଙ୍ଗୁ ବଜାଇ ରାତିରେ ଗାଁ ତାଣ୍ଟରେ ନୃତ୍ୟ ଗୀତର ଆସର ଜମୁଛି। ପିଲାଠୁ ବଡ଼ ଯାଏ ସମସ୍ତେ ଏକାଠି ହୋଇ ବେଶ ଉପଭୋଗ କରୁଛନ୍ତି ଏହି ଆସରକୁ। ଫସଲ ଅମଳ ହେଲେ ନିଜ ଇଷ୍ଟ ବାବୁ ଦେବତାଙ୍କୁ ପ୍ରଥମ ଅମଳ ଶସ୍ୟ ଭୋଗ ଦେଇ ନୂଆ ଖାଇଥାନ୍ତି ଆଦିବାସୀ, ଯାହା ନୂଆ ଖିଆ ନାଁରେ ବେଶ ପରିଚିତ। ଏବେ ଏହି ପର୍ବର ପୂର୍ବ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ଆଦିବାସୀମାନେ। କାନ୍ଦଲ ଆଉ ଜଟା ଜହ୍ନି ବିରି ଆଉ ବାଇଗଣ ଏମିତି ପରିବା ଲଗେଇଲା ମାନେ ସେମାନେ ସବୁ ନୂଆ ଖାଇବା ପାଇଁ ବୋଲିକି ଆମେ ନୂଆ ପର୍ବ କରୁଛୁ। ଆଉ ନୂଆ କାଉଛୁ ମାନେ ସବୁ ଖାଇବା ପାଇଁ ବୋଲିକି ଆମେ ନୂଆ ଖାଉଛୁ। ଆଉ ଯେ ବାବୁ ଦେବତା ପାଖେ ଯାଉଛୁ, ନାଚ ଗୀତ କୁଣିଆମାନେ ଡାକୁଛୁ, ଆଉ ଘରକୁ ଡାକି ଆଣିବୁ, ତାଙ୍କୁ ଭଲ ମନ୍ଦ ସବୁ ଦେଉଛୁ, ସବୁ କରୁଛୁ। ଆଉ ପିଠାପଣା ସବୁ କରିବୁ, ସାଙ୍ଗସାଥି ସବୁ ମିଶିକି ନାଚ ଗୀତ ସବୁ କରିକି ଆସୁଛୁ। ବର୍ଷ ସାରା ପରିଶ୍ରମର ଫଳ ଏବେ କ୍ଷେତରେ ହସୁଛି, ଯାହାକୁ ନେଇ ଖୁସିରେ ବିଭୋର ହୋଇ ଉଠିଛନ୍ତି ଆଦିବାସୀ ଭାଇ ଓ ଭଉଣୀ। ରାୟଗଡ଼ା ଜିଲ୍ଲା ଗୁଣୁପୁରରୁ ଅଜିତ ମହାନ୍ତେଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ଆପଣ ଆମ ସଙ୍ଗେ ଯୋଡ଼ି ହୁଅନ୍ତୁ ଅର୍ଗସ ଆପ୍ ମାଧ୍ୟମରେ। ଗୁଗଲ ପ୍ଲେ ଷ୍ଟୋର୍ କିମ୍ବା ଆପଲ୍ ଆପ୍ ଷ୍ଟୋର୍କୁ ଯାଆନ୍ତୁ, ଅର୍ଗସ ନ୍ୟୁଜ୍ ଟାଇପ୍ କରନ୍ତୁ ଆଉ ଅର୍ଗସ ଆପ୍ ଡାଉନଲୋଡ୍ କରନ୍ତୁ। ଏଥିରେ ଲାଇଭ୍ ବୁଲେଟିନ୍ ସହିତ ଅନ୍ୟାନ୍ୟ ଶୋ ଦେଖନ୍ତୁ। ନୋଟିଫିକେସନ୍ ଦ୍ୱାରା ଆମେ ଦେବୁ ଆପଣଙ୍କୁ ନ୍ୟୁଜ୍ ଅପଡେଟ୍। ତେବେ ଡେରି କାହିଁକି, ଆଜି ହିଁ ଡାଉନଲୋଡ୍ କରନ୍ତୁ ଅର୍ଗସ ନ୍ୟୁଜ୍ ଆପ୍। ସତ୍ୟର ସନ୍ଧାନରେ ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।